ଖୋଲି କହି ହୁଏ ନାହିଁ। ସପନକୁ ନେଇ ଭାବନାରେ ମୁହିଁ କଳ୍ପନା ରାଇଜେ ବୁଲୁଛି। ସଞ୍ଜ ସକାଳେ ଆକାଶକୁ ଚାହିଁ ତୁମ ଅପେକ୍ଷାରେ ରହିଛି। ନିଜକୁ ମୁଁ ଭୁଲି ଯାଇଛି, ନିଜକୁ ମୁଁ ଭୁଲି ଯାଇଛି, ନିଜକୁ ମୁଁ ଭୁଲି ଯାଇଛି। ତୁମେ ଆସିଗଲେ ମାନସ ପଟଳେ ଲେଖେ ମୁଁ କବିତା କାହାଣୀ। ତୁମେ ଫେରିଗଲେ ଅବଶ୍ୟ ଲାଗଇ ମନ ତଳେ ଆସି ଅଳସ ଭାଙ୍ଗଇ। ଅଧା ହଜିଯାଏ ଭାବନା ମୋର, ପୂରା ହୁଏ ନାହିଁ କାହାଣୀ, ପୂରା ହୁଏ ନାହିଁ କାହାଣୀ, ପୂରା ହୁଏ ନାହିଁ କାହାଣୀ। ନୀତି ଦେଖିବାକୁ ଆଖି ଝୁରେ ସାଥୀ, ଦେଖିଲେ ପାରୁନି ଚାହିଁ। ମନ ତଳେ ଅଛି ଅନେକ ଭାବନା, ଖୋଲି କହିପାରୁ ନାହିଁ। କାହିଁକି କେଜାଣି ଏମିତି ହେଉଛି, ଲାଜରେ ଝାଉଁଳେ ମୁହିଁ, ଲାଜରେ ଝାଉଁଳେ ମୁହିଁ, ଲାଜରେ ଝାଉଁଳେ ମୁହିଁ। ଜୀବନରେ ଥରେ ସୁଯୋଗ ଆସଇ ହାତ ଛଡ଼ା କରିବୁନି। ସୁଯୋଗ ଛାଡ଼ିଲେ ସାରା ଜୀବନଟା ଗୁମୁରି ଝୁରିବୁ। ଆଉ ଫେରି ପାଇବୁନି, ଆଉ ଫେରି ପାଇବୁନି, ଆଉ ଫେରି ପାଇବୁନି।